ଖରାରେ ବର୍ଷାରେ ଅବାସେ ଶୀତରେ ଯାଏ ନାହିଁ ମୁଁ ଅଟକି। ନିରନ୍ତର ମୋର କାମ କରୁଥାଏ, କେବେ ଯାଏ ନାହିଁ ଥକି। ମାଟି କୋଳେ ଅବା ପଥର ଛାତିରେ ଦିନ ଯାଏ ମୋର ଗଡ଼ି। ଅବା କେଉଁ ଏକ କାରଖାନାଠାରେ କାମ କରିଥିବି ପଡ଼ି। ବଡ଼ ବଡ଼ିଆଙ୍କ ମହାନତା ସିନା ଗାଇ ଯାଅ ଯେ ଓଠରେ। କେବେ ବାବୁ ଆମ ଶ୍ରମିକଙ୍କୁ ତୁମେ ଦେଖି ଆସୁଥାଅ ଥରେ। ପେଟ ଭୋକ ପାଇଁ ଖଟି ଖାଉ ଆମେ, ପରିବାର ଆମ ଚଳେ। ଆମ ପାଇଁ ପରା ଏସି କାର୍ ପଛେ ବସିजे ମାଲିକ ବୁଲେ। ପଚାରିଲେ ତାଙ୍କୁ ଉନ୍ନତି କାରଣ, କହିବେ ଆମ ଯୋଜନା। ହେଲେ ବାବୁ ଭାବ, ଶ୍ରମିକ ନଥିଲେ ଚାଲିବ କି କାରଖାନା। ଶ୍ରମିକ ବୋଲି ଯେ ସମାଜେ ଦଳିତ, ଲାଞ୍ଛିତ ଅବହେଳିତ। ହେଲେ ସମ୍ମାନକୁ ନୁହଁ ଅଯୋଗ୍ୟ, କର୍ମଠ ବୋଲି ଗର୍ବିତ। ଆମେ କର୍ମଠ ବୋଲି ଗର୍ବିତ।